ଆମେ ପ୍ରସ୍ତୁତ କରିବା ଖାଣ୍ଟି ଓଡ଼ିଆ ଷ୍ଟାଇଲ ଆମ୍ବୁଲ ଦିଆ ମାଛ ବେସର। ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଆବଶ୍ୟକ। ହଳଦୀ, ଲୁଣ ଆଉ କିଛି ଲେମ୍ବୁ ରସ ଦେଇ ଗୋଳା ହୋଇ ରଖା ହୋଇଥିବା ମାଛ, 2 ଛୋଟ ଛୋଟ କଟା ହୋଇଥିବା ଟମାଟର, ଛୋଟ ଛୋଟ କଟା ହୋଇଥିବା ପିଆଜ, 2 ଲଙ୍କା, ଆମ୍ବୁଲ, କିଛି ଭୃଷଙ୍ଗ ପତ୍ର, 5 ଲାଲ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ, ଜିରା, ଲାଲ ଶୁଖିଲା ଲଙ୍କା ଦେଇ ବଟା ହୋଇଥିବା ସୋରିଷ ବଟା, ସୋରିଷ ତେଲ, ହଳଦୀ ଗୁଣ୍ଡ। ପ୍ରଥମେ ଆମେ କିଛି ଗରମ ତେଲରେ ମାଛ ଗୁଡ଼ିକୁ ଫ୍ରାଏ କରିବା। ତେଲ ଗରମ ହୋଇସାରିଲାଣି, ଏବେ ଆମେ ମାଛ ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ ଏଇଭଳି ଭାବରେ ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିକି କାଢ଼ିଦେବେ। ଏବେ ଆମେ କିଛି ଗରମ ତେଲରେ 5 ପକାଇବା, ଆଉ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଏବେ ଆମେ ସେଥିରେ କିଛି ଛୋଟ ଛୋଟ କଟା ହୋଇଥିବା ପିଆଜକୁ ପକାଇଦେବା। ଆଉ କିଛି ଲଙ୍କା ମଧ୍ୟ ପକାଇଦେବା। ଏବେ ଦେଖନ୍ତୁ ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଇ ହୋଇଗଲାଣି। ଏବେ ଆମେ ସେଥିରେ ମସଲାକୁ ପକାଇଦେବା। ସେଇଥିରେ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା ଆଉ ଭଲ ଭାବରେ ଗୋଳାଇ ଦେବା। ଆଉ ଛୋଟ ଛୋଟ କଟା ହୋଇଥିବା ଟମାଟର ଗୁଡ଼ିକୁ ମଧ୍ୟ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇବା। ଏପରି ଭଲ ଭାବରେ ଗୋଳାଇ ତାକୁ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ମାଛ ଗୁଡ଼ିକୁ ପକାଇଦେବା। ଆଉ ଏଥିରେ ଆମ୍ବୁଲକୁ ପକାଇଦେବା, ତାକୁ ଭଲ ଭାବରେ ଗୋଳାଇ ଦେଇ ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ମାଛ ବେସର। ଏବେ ଆମେ ତାକୁ ଗୋଟିଏ ପ୍ଲେଟରେ କାଢ଼ି ସର୍ଭ କରିବା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମ୍ବୁଲ ଦିଆ ମାଛ ବେସର। ଆମ୍ବୁଲ ଦିଆ ମାଛ ବେସର ପ୍ରସ୍ତୁତ।